ଏ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଗୋପାଳପୁର ପଞ୍ଚାୟତର କଳାଶ୍ରୀ ଗାଁ, ତା ଭିତରକୁ ଆମେ ଦୀର୍ଘ ସମୟ ହେଲାଣି ବୁଲୁଛୁ। ଏଠି ବନ୍ଧ ଉପରେ ମଧ୍ୟ ପାଞ୍ଚ ଦିନ ହେଲାଣି ପାଣି ତଳେ ଆଣ୍ଠୁଏ ଆଣ୍ଠୁଏ ହେଲା। ସେତେବେଳେ ଲୋକ ବନ୍ଧ ଉପରକୁ ପଳାଇ ଆସିଛନ୍ତି, ଅନେକ ଲୋକ ଗାଁର ଛାତ ଉପରେ ରହିଛନ୍ତି, ଉଚ୍ଚା ପିଣ୍ଡା ଉପରେ ରହିଛନ୍ତି। ଆଶ୍ଚର୍ଯ୍ୟ କଥା, ଆକୁ ନ ଦେଖିଲେ ବିଶ୍ୱାସ କରିହେବନି। କୌଣସି ମାଟି ଘର ନାହିଁ, ସବୁ ପାଣିରେ ଦବି ଯାଇଛି, ସବୁ ଚାଳଟି ଦେଖାଯାଉଛି, କାନ୍ଥ କିଛି ନାହିଁ, ଘରେ ଆସବାବପତ୍ର ବି ବିଭିନ୍ନ ନଷ୍ଟ ହୋଇଛି। ଯେତିକି ପାରିଛନ୍ତି ନେଇକି ଆସିଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି କେଉଁ ଦୁର୍ଦ୍ଦଶାଗ୍ରସ୍ତ ଭିତରେ ଏଠି ଲୋକ କାଳତିପାତ କରୁଛନ୍ତି। ଯାହା କହୁଛନ୍ତି ପଚାରି ବୁଝିଲୁ ଯେ କୌଣସି ଏଠି ସରକାରୀ ପ୍ରଶାସନର କୌଣସି ବ୍ୟକ୍ତି ବିଶେଷ ସେଠି ଆସିନାହାନ୍ତି। ପାଞ୍ଚ ଦିନ ହେଲାଣି ବନ୍ଧ ଉପରେ ଲୋକ ରହିଛନ୍ତି, ଘରେ ବି ରହିଛନ୍ତି, ତାଙ୍କୁ କିଛି ସାହାଯ୍ୟ ବି ସହଯୋଗ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି, ଇଏ ବଡ଼ ବିଡ଼ମ୍ବନାର କଥା। କିନ୍ତୁ ସରକାର ପ୍ରଥମେ କହିଲେ ବନ୍ୟା ହେବ ନାହିଁ, ତାପରେ କହିଲେ ସ୍ୱଳ୍ପ ବନ୍ୟା ହେବ, କିନ୍ତୁ ଦେଖାଗଲା ଯେ ଓଡ଼ିଶାରେ 36 ଘାଇ ହୋଇଛି, ଯାଜପୁର ଜିଲ୍ଲାରେ 26 ଘାଇ। ତ ସେଇ ଉଦ୍ଦେଶ୍ୟରେ ଆମେ ଏ ଅଞ୍ଚଳକୁ ଗସ୍ତ କରିଥିଲୁ ଯେ କ'ଣ ପ୍ରକୃତ କଥା କ'ଣ। କଲେକ୍ଟର କହୁଛନ୍ତି ଗୋଟିଏ ଘାଇ ମନୁଷ୍ୟକୃତ, ସେଠି ପୁଣି FIR ଦେଇଛନ୍ତି, ଏ ତ ସବୁତକ ଘାଇ ମନୁଷ୍ୟକୃତ, କ'ଣ ପାଇଁ ଏ ଘଟଣା ହୋଇଛି, ଆଜି ଲୋକ କେଉଁ ଦୁର୍ଦ୍ଦଶାରେ ଅଛନ୍ତି। ତ ମୋର ନିବେଦନ, ଇଏ କୁମ୍ଭକର୍ଣ୍ଣ ନିଦ୍ରା ତ୍ୟାଗ କରି ତୁରନ୍ତ ଆସି ସରକାର ପ୍ରଶାସନ ଏଠି ପହଞ୍ଚନ୍ତୁ, ଲୋକଙ୍କୁ ଏ ସମୟରେ ସହଯୋଗ କରନ୍ତୁ।